ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଂଯୁକ୍ତାସ୍ ଲାଇଫ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ ଆଉ ଖୁସିରେ ଥିବେ। ଆଜି ମୋ ଝିଅର ଜନ୍ମଦିନ। ସକାଳୁ ତାର ଯାହା ପୂଜା ହେବା କଥା ସରିଯାଇଛି। ତାର ଜନ୍ମଦିନରେ ତାର କିଛି ହେଉନି, କାହିଁକିନା ତାର ପରୀକ୍ଷା ଚାଲିଛି। ଆଉ ତ ସେ କେକ୍ କାଟିବାକୁ ମନା କଲା। କ'ଣ ନୂଆ ଜିନିଷ ଗୋଟେ କାଟିବ ବୋଲି କହିଲା, ତ ସେଇଟା କଟା ହେଇଛି। ଆପଣମାନେ କିଛି ଖରାପ କମେଣ୍ଟ ଦେବେନି। ଆଉ ତାର ଖୁସି ପାଇଁ ଆମେ ଏମିତି କରିଛୁ। ତ ଆପଣମାନେ ଭିଡ଼ିଓ ଦେଖିବେ, ଯଦି ଆପଣମାନେ ଜାଣିପାରିବେ କ'ଣ କାଟିଛି, ନିଶ୍ଚିତ କମେଣ୍ଟରେ କହିବେ। ତ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ସେ କାଟୁଛି। ସେ ଜିନିଷଟା କ'ଣ ଆପଣମାନେ ନିଜେ ଦେଖିକି ଜାଣନ୍ତୁ ଆଉ କମେଣ୍ଟରେ କୁହନ୍ତୁ। ଏଇଠି କେକ୍ କଟା ସରିଲା ପରେ ମୁଁ ତାକୁ ପିଜ୍ଜା କରିକି ଦେଇଛି। ପିଜ୍ଜା ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଯଦି ପିଜ୍ଜା ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ କମେଣ୍ଟରେ କହିବେ। ଏଇ ଡ୍ରେସ୍ଟା ମୁଁ ତା ପାଇଁ ତିଆରି କରିଛି ହାତରେ। ଆଉ ସିଏ ମୋତେ ସବୁବେଳେ କୁହେ, ମୋ ଜନ୍ମଦିନରେ ତୁ ମୋତେ ଏଥର ଡ୍ରେସ୍ ଗିଫ୍ଟ କରିବୁ ନିଜେ ହାତରେ ତିଆରି କରିକି। ସେଇଥିପାଇଁ ତା ପାଇଁ ମୁଁ ଏ ଡ୍ରେସ୍ଟା ତିଆରି କରିଛି। ଆପଣମାନଙ୍କୁ କେମିତି ଲାଗୁଛି ଡ୍ରେସ୍ଟି, ନିଶ୍ଚୟ କମେଣ୍ଟରେ କହିବେ। ତାର ନୂଆ ଡ୍ରେସ୍ ହେଇଥିଲା, ସେ ସକାଳେ ପିନ୍ଧିକି ପୂଜା କରିଦେଇଥିଲା। ତ ଏଇଟା ତା ପାଇଁ। ମୁଁ ବହୁତ କାମ ଥିଲା, ପୂଜା ଭିଡ଼ିଓଟି ମୁଁ ନେଇପାରିନି। କେକ୍ କାଟିବା ପାଇଁ ତିଆରି କରିଥିଲି ଆଉ ସେ ବି କେକ୍ କାଟିଲା, ବହୁତ ଖୁସି ହେଲା। ଆଉ କେକ୍ ନୁହଁ, ସିଏ ଗୋଟେ ଯେଉଁଟା ବହୁତ ଭଲ ପାଏ ଖାଇବା ପାଇଁ, ସେଇ ଜିନିଷଟା ସିଏ କାଟିଥିଲା କେକ୍ ଭଳିଆ, କିନ୍ତୁ କେକ୍ ନୁହଁ। ଆଉ ଚାଲନ୍ତୁ, ଆପଣମାନେ କମେଣ୍ଟ କରି କୁହନ୍ତୁ କ'ଣ ସେ କାଟିଥିଲା। ଏଇଠି ଦେଖନ୍ତୁ, ପିଜ୍ଜା ତିଆରି କରୁଛି। ପିଜ୍ଜା ପାଇଁ ନେଇଛି ପିଜ୍ଜା ବେସ୍ ଆଉ ମୁଁ ହୋମମେଡ଼୍ ଚଟଣି ବନେଇଥିଲି, ପିଜ୍ଜା ଚଟଣି। ସେଇଟାକୁ ଦେଇଦେଇଛି 2 ଚାମଚ ଭଳିଆ। ଆପଣମାନେ ଯଦି ଅଧିକ ଖାଇବେ, ସେଥିରେ ଆଉ ଅଧିକ ଆଡ଼୍ କରିପାରିବେ। ତ ସେ ଚଟଣିରେ ମୁଁ କ'ଣ କ'ଣ ପକାଇଛି, ଆପଣମାନେ ଯଦି କମେଣ୍ଟ କରିବେ, ନିଶ୍ଚୟ ମୁଁ କି ଚଟଣିଟା ମୁଁ କେମିତି ତିଆରି କରିଛି। ସେଇଠି ମୁଁ କ୍ୟାପ୍ସିକମ୍ ଦେଇଦେଉଛି, ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ଏଇ ରେସିପିଟା ମୁଁ ବହୁତ ଥର ତିଆରି କରିଛି ଆଉ ବହୁତ ଭଲ ବି ଲାଗେ। ଆଜି ସସ୍ଟା ଟିକେ ଅଲଗା ପ୍ରକାର ତିଆରି କରିଛି। ଆପଣମାନଙ୍କୁ ଯଦି ପିଜ୍ଜା ସସ୍ର ରେସିପି ଦରକାର, ମୁଁ ଦୁଇ ପ୍ରକାର ପିଜ୍ଜା ସସ୍ ଜାଣିଛି, ତ ଆପଣମାନଙ୍କୁ ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ ଯଦି କମେଣ୍ଟରେ ମୋତେ କହିବେ, ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଠି ମୁଁ ସୁଇଟ୍ କର୍ନ ଦେଇଦେଉଛି। ସୁଇଟ୍ କର୍ନଟାକୁ ଟିକେ ଅଳ୍ପ ସିଝେଇ ଦେଇଥିଲି। ଏଇଠି ଦେଖନ୍ତୁ, ଟମାଟୋ ଆଉ ଚିଜ୍ ଦେଇଦେଇଛି ଆଉ ବେକ୍ କରିଦେଲି। ଏଇଠି ଆମର ପିଜ୍ଜା ରେଡ଼ି ହେଇଗଲା। ଏଇଠି ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଏଇଠି ପିଜ୍ଜାଟି କେମିତି ହେଇଛି ଆଉ ନିଶ୍ଚୟ କମେଣ୍ଟରେ କହିବେ ପିଜ୍ଜାଟି ଆପଣମାନଙ୍କୁ କେମିତି ଦେଖିବାକୁ ଲାଗିଲା। ଆଉ ଘରେ ତିଆରି କରିବେ, ନିଶ୍ଚିତ ଭଲ ହେବ ମୁଁ ଆଶା କରୁଛି। ଆଉ କମ୍ ଜିନିଷରେ ବହୁତ ଭଲ ପିଜ୍ଜା ରେସିପିଟି ମୁଁ ଦେଇଛି।